ହ୍ୟାଲୋ ଗାଇଜ୍, ୱେଲକମ୍ କରୁଛି ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ସ୍କ୍ରିନ୍ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ଦ୍ୱାରା ଏକ ନୋଟିଫିକେସନ୍, ଯାହାକି ହାଇସ୍କୁଲ୍ ଟିଚର୍, ରେଗୁଲାର ଟିଚର୍ ଯାହାକୁ କୁହାଯାଉଛି, ଏବଂ ଏହି ରେଗୁଲାର ଟିଚର୍ ପାଇଁ ଆପଣମାନଙ୍କର ପୋଷ୍ଟ ଅଲରେଡ଼ି ବାହାରି ସାରିଛି, ଯାହାକି ଆପଣଙ୍କର ରହିଛି 7540 ପୋଷ୍ଟ। ଆଜି ଏ ବାବଦରେ ଆପଣ ଜାଣିସାରିଥିବେ, ଏବଂ ଆଜି ଯେଉଁ ଭିଡ଼ିଓ ଆମେ କରିବା ତାହା ଆପଣଙ୍କର ରହିବ ଓନ୍ଲି ସିଲାବସ୍ ଉପରକୁ। ଆପଣଙ୍କର ଆପଣ ଜାଣିଥିବେ, ଏଟାକୁ ଆପଣଙ୍କର ଦୁଇଟି ସିଲାବସ୍ କରି ଦିଆଯାଇଛି। ଗୋଟିଏ ସିଲାବସ୍ ଆପଣଙ୍କର ପ୍ରିଲିମିନାରୀ ପାଇଁ, ଏବଂ ଆଉ ଗୋଟିଏ ଆପଣଙ୍କର ରହିଛି ମେନ୍ ଏକ୍ଜାମ୍ ପାଇଁ। ତାହା ଆପଣଙ୍କୁ ଅଲରେଡ଼ି ନୋଟିଫିକେସନ୍ ଆସିସାରିଛି, ଏବଂ ଯାହା ଆପଣଙ୍କ ନୋଟିଫିକେସନ୍ ରହିଛି ଆପଣଙ୍କୁ ସର୍ଟଲି କହି ରଖିବି ଯେ ଆପଣଙ୍କର 11 ଡିସେମ୍ବରରୁ ଆପଣଙ୍କର ଫର୍ମ ଆପ୍ଲାଏ ଆରମ୍ଭ ହେଇଯିବ 9 ଜାନୁଆରୀ ପର୍ଯ୍ୟନ୍ତ, ଏବଂ ଯେଉଁ ଆପଣ ଆପ୍ଲିକେସନ୍କୁ ଆପଣ ସବମିସନ୍ କରିବେ ସେମ୍ ଡେଟ୍ 11 ଡିସେମ୍ବରରୁ 9 ଜାନୁଆରୀ ପର୍ଯ୍ୟନ୍ତ, ଏବଂ ମୋଡ଼ ଅଫ୍ ଆପ୍ଲିକେସନ୍ ରହିଛି ଅନଲାଇନ୍ ହିଁ କେବଳ କରିବେ, ଯାହାକି ଆପଣଙ୍କର www.gov.in ୱେବସାଇଟ୍ରେ ହିଁ କେବଳ କରିପାରିବେ। ଏବଂ ଆପଣଙ୍କୁ କୌଣସି ପ୍ରକାରର ହାର୍ଡ଼ କପି କିମ୍ବା ଫିଜିକାଲ କପି ସବମିଟ୍ କରାଯିବ ନାହିଁ ବୋଲି ମଧ୍ୟ ଏଠି ଆପଣଙ୍କୁ ନୋଟିଫିକେସନ୍ ଦେଇ ଦିଆଯାଏ। ତାପରେ ଯଦି ଦେଖିବାକୁ ଯିବା ଆପଣଙ୍କର ପୋଷ୍ଟ ସ୍କେଲ୍ ଅପ୍ ସେ ବିଷୟରେ ଆଲୋଚନା କରିବା ପାଇଁ ଚାହୁଁନାହିଁ। ଯଦି ଆମେ ଟୋଟାଲ ଉପରେ ପୋଷ୍ଟ ଦେଖିବାକୁ ଯିବା, ଆପଣ ଦେଖିପାରୁଥିବେ ଟୋଟାଲ ଆପଣଙ୍କର ରହିଛି ଗ୍ରାଣ୍ଡ ଟୋଟାଲ, ଗ୍ରାଣ୍ଡ ଟୋଟାଲ ଆପଣଙ୍କର 7540 ପୋଷ୍ଟ ରହିଛି, ଏବଂ ଯେଉଁଥିରେ କି ଫିମେଲ ରହିବେ 2487 ଜଣ ଫିମେଲ ରହିବେ। ଅର୍ଥାତ୍ ଟୋଟାଲ ଉପରେ ଯଦି ଆମେ କହିବାକୁ ଯିବା ପ୍ରାୟ 30-40% ପାଖାପାଖି ଆପଣଙ୍କର ଫିମେଲ ରହୁଛନ୍ତି। ଓକେ, ତାପରେ ଆମେ ସିଲାବସ୍ ଉପରକୁ ମୁଁ ଡାଇରେକ୍ଟ ନେବା ପାଇଁ ଚାହେଁ, ଯେଉଁଟାକି ଭିଡ଼ିଓର ଆପଣଙ୍କ ଥିମ୍ ରହିଛି ବା ଯାହାକି ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ଓକେ, ସିଲାବସ୍ ଆପଣଙ୍କର ଯାହା ରହିଛି, ୱାନ୍ ଟାଇପ୍ ଯଦି ମୁଁ କହିବି ପ୍ରିଲିମିନାରୀ ସିଲାବସ୍, ୱାନ୍ ଟାଇପ୍ ଆପଣଙ୍କର ଗୋଟେ ପ୍ରକାରର କ'ଣ ନା ଆପଣଙ୍କର WSC CGL ଯେଉଁ ଆପଣଙ୍କର ଏକ୍ଜାମ୍ ବାହାରିଥିଲା, ଆପଣ CGL ଏକ୍ଜାମ୍ର ସିଲାବସ୍ ଦେଖିବେ, ପୁରାପୁରି D2 ଆପଣଙ୍କର ସେମ୍ ସବୁ ରହିବ ପ୍ରିଲିମିନାରୀ ସହିତ। ଏଠି ଦେଖିପାରୁଥିବେ ଷ୍ଟେଜ୍ 1 ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ରହିଲା, ଷ୍ଟେଜ୍ 2 ଆପଣଙ୍କର ମେନ୍ ରିଟର୍ନ, ଏବଂ ଷ୍ଟେଜ୍ 3 ଆପଣଙ୍କର କ୍ଲାସ୍ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଏବଂ ସବୁ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିବ ନା MCQ ବେସ୍ଡ ରହିବ, ଯାହାକି ଏଠି ଦିଆଯାଇଛି। ଏବଂ ପ୍ରିଲିମିନାରୀ ଏକ୍ଜାମ୍ର 5 ଟାଇମ୍ସ ଆପଣଙ୍କୁ ନିଆଯିବ ମେନ୍ ରିଟର୍ନ ଏକ୍ଜାମିନେସନ୍ ପାଇଁ, ଏବଂ ଆପଣଙ୍କର ଗୋଟିଏ ପେପର୍ ଯାହାକି ଆପଣଙ୍କର ଡିଫର୍ ରହିବ ପ୍ରତି ପୋଷ୍ଟ ପାଇଁ, ମନେ କରନ୍ତୁ ଆପଣଙ୍କର CBZ, ଆପଣଙ୍କର PCM ଏବଂ ଆପଣଙ୍କର ଆର୍ଟ୍ସ ପାଇଁ ତିନି, କିମ୍ବା ଆପଣଙ୍କର ହିନ୍ଦୀ ପାଇଁ, କିମ୍ବା ଆପଣଙ୍କର PET ପାଇଁ, ସବୁ ଗୁଡ଼ିକର ଗୋଟେ ଗୋଟେ ପେପର ଆପଣଙ୍କର କ'ଣ ରହିବ ନା ଡିଫରେନ୍ସ ରହିବ। ଓକେ, ସେଇ କଥା ଆପଣଙ୍କୁ ଏଠି ଦେଇ ଦିଆଗଲା। ତାପରେ ଆପଣଙ୍କର ମେନ୍ ଏକ୍ଜାମ୍ ପରେ ଯେଉଁ ପିଲାମାନେ ସିଲେକ୍ସନ୍ ହେବେ ତାଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଡକାଯିବ। ଏଇଠି ରହିଲା ଆପଣଙ୍କର ପ୍ରିଲିମିନାରୀ ରିଟର୍ନ ଏକ୍ଜାମିନେସନ୍ର ସିଲାବସ୍ ରହିଛି। ଦେଖନ୍ତୁ ରିଟର୍ନ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ ରହିଛି, ଆପଣ OSSC CGL ର ଆପଣଙ୍କର ନୋଟିଫିକେସନ୍ ଦେଖିବେ, ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି ବର୍ତ୍ତମାନ। CGL ନୋଟିଫିକେସନ୍ ଆପଣ ଦେଖିବେ ସେମ୍ ସେମ୍ ହିଁ ରହିଛି। ଓକେ, ସେମ୍ ସେମ୍ ହିଁ ଆପଣ ପାଇଯିବେ ଯାହା ଆପଣଙ୍କର ରହିଛି। ଏଠି ଦେଖନ୍ତୁ ସେମ୍ ସେମ୍ ଜିନିଷ ଆପଣଙ୍କର ରହିଛି, ଏଠି ଦେଖନ୍ତୁ ଆପଣଙ୍କର ସେମ୍ ସେମ୍ ଜିନିଷ ଆପଣଙ୍କର ରହିଛି। ଦେଖନ୍ତୁ ଏଠି ଆପଣଙ୍କର କ'ଣ ରହିଛି, ଆରିଥମେଟିକ୍ ରହିଛି 10 ଷ୍ଟାଣ୍ଡାର୍ଡ଼ର, ଡାଟା ଇଣ୍ଟରପ୍ରିଟେସନ୍ ଏଇଟାକୁ କାଟି ଦିଅନ୍ତୁ, ଲଜିକାଲ୍ ରିଜନିଂ ଏଟା ରହିଛି, କରେଣ୍ଟ ଇଭେଣ୍ଟ ସେସନ୍ ଏଟା ରହିଛି, କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ ରହିଛି। ଓକେ, CGL ସହିତ ପୁରାପୁରି ଡିଟୋ କହିବାକୁ ହେଲେ ସେମ୍, କେବଳ ଡାଟା ଇଣ୍ଟରପ୍ରିଟେସନ୍ ଜାଗାରେ ଆପଣଙ୍କର ଏଠି କ'ଣ ଆଡ଼୍ ହେଇଛି ନା ଜେନେରାଲ୍ ଷ୍ଟଡିଜ୍ ଆଡ଼୍ କରାଯାଇଛି। ଜେନେରାଲ ଷ୍ଟଡିଜ୍ର ଆପଣ କେତେ ମାର୍କ ରଖାଯାଇଛି, 30 ମାର୍କ ରଖାଯାଇଛି, ଆରିଥମେଟିକ୍ର ଆପଣଙ୍କର 20 ମାର୍କ ରଖାଯାଇଛି, 20ଟି କ୍ୱେଶ୍ଚନ୍ ରହିବ, ଲଜିକାଲ୍ ରିଜନିଂ, ଆନାଲିଟିକାଲ୍ ଏବଂ ଜେନେରାଲ୍ ମେଣ୍ଟାଲ୍ ଏବିଲିଟି। ଓକେ, ତିନିଟାକୁ ନିଆଯାଇଛି। ଲଜିକାଲ୍ ରିଜନିଂ କହିଲେ ଆପଣଙ୍କର ଭାର୍ବାଲ୍ ଏବଂ ନନ୍ ଭାର୍ବାଲ୍ ପଳେଇ ଆସୁଛି, ଆନାଲିଟିକ୍ ରହିଲା, ଏବଂ ମେଣ୍ଟାଲ୍ ଏବିଲିଟି ରହିଲା। ମେଣ୍ଟାଲ୍ ଏବିଲିଟି ଆପଣଙ୍କର କ'ଣ, ୱାନ୍ ଟାଇପ୍ ଉପରେ, ଏଇଟା ଗୋଟେ ଆପଣଙ୍କର କ'ଣ ପିକ୍ଚର ଉପରେ ଡିପେଣ୍ଡ କରୁଛି, ପିକ୍ଚର ଉପରେ। ଓକେ, ସେଥିରୁ ଆପଣଙ୍କର 20ଟି କ୍ୱେଶ୍ଚନ୍ ରହିଲା। ତାପରେ କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ରୁ 20ଟି କ୍ୱେଶ୍ଚନ୍, 20 ମାର୍କ ରହିବ, କରେଣ୍ଟ ଇଭେଣ୍ଟସ୍ ଅଫ୍ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ, ସେ ବି ଆପଣଙ୍କର କ'ଣ ରହିବ ନା 10 ମାର୍କ ଉପରେ ରହିବ। ତାହେଲେ ଉପରେ ଟୋଟାଲି ଉପରେ କହିବାକୁ ଗଲେ ଆପଣଙ୍କର 30, 20, 50, ଇଏ ହେଉଛି 20, 70, ଇଏ ହେଉଛି 30, ତାହେଲେ କେତେ ଟୋଟାଲି ଉପରେ ଆପଣଙ୍କର 100 ମାର୍କ ରହିବ। ଏଠି କିନ୍ତୁ ଗୋଟେ ଗୁରୁତର କଥା ହେଉଛି, ଏଠି ଆପଣଙ୍କୁ ଟାଇମ୍ କଥା କିଛି ଦିଆଯାଏ ନାହିଁ, କିନ୍ତୁ ଟାଇମ୍ ଆପଣ ସବୁବେଳେ ପ୍ରିପେୟାର ହେଇଯାଆନ୍ତୁ ଯେ ଆପଣଙ୍କୁ ନିହାତି ଭାବରେ 90 ମିନିଟ୍ ହିଁ ମିଳିବ। ଅର୍ଥାତ୍ ଆପଣଙ୍କୁ 1.5 ମିନିଟ୍ ଆପଣଙ୍କୁ ମିଳିଯିବ, 1.5 ମିନିଟ୍, ଅର୍ଥାତ୍ 1.5 ଘଣ୍ଟା ଆପଣଙ୍କୁ ସମୟ ମିଳିଯିବ ଏକ ପ୍ରିପାରେସନ୍ କରିବା ପାଇଁ। ଓକେ, 1.5 ଘଣ୍ଟା ମିଳିଲେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍କୁ 1 ମାର୍କ ଆପଣଙ୍କୁ କମ୍ ରହୁଛି। ଓକେ, ଜେନେରାଲ୍ ଷ୍ଟଡି ଯେଉଁ 30ଟି କ୍ୱେଶ୍ଚନ୍ ରହିଛି ସେଇଠି ଆପଣ ଟାଇମ୍ ହିଁ ବଞ୍ଚେଇ ପାରିବେ, କମ୍ପ୍ୟୁଟର ଆନାଲିସିସ୍ରୁ ଆପଣଙ୍କର ଟାଇମ୍ ବଞ୍ଚେଇ ପାରିବେ, କରେଣ୍ଟ ଆଫେୟାର୍ରୁ ବଞ୍ଚେଇ, ଏଠି କିନ୍ତୁ ଆପଣ ଟାଇମ୍ ବଞ୍ଚେଇ ପାରିବେନି। ଏଠି ଯଦି ଆପଣ ଟାଇମ୍ ବଞ୍ଚଉଛନ୍ତି ତାକୁ ଇନଭେଷ୍ଟ କରିବେ କେଉଁଠି ନା ଆରିଥମେଟିକ୍ ଏବଂ ଲଜିକାଲ୍ ରିଜନିଂ ବା ଆନାଲିଟିକ୍ ଆବିଲିଟି, ଯେଉଁଟାକି ରିଜନିଂ ଉପରେ ଟୋଟାଲ ଆପଣ ଇନଭେଷ୍ଟ କରିବେ 40 ମାର୍କ ଉପରେ। ଅର୍ଥାତ୍ ଆପଣ 60 ମାର୍କର ଟାଇମ୍କୁ 40 ମାର୍କ ଉପରେ ଇନଭେଷ୍ଟ କରିବେ। ଓକେ, 60 ମାର୍କର ଏଠି ଆପଣ 50, ଏଠି 10 ମିନିଟ୍ ଆପଣ ମାଇନସ୍ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ 100 କ୍ୱେଶ୍ଚନ୍ ଦିଆଯାଉଛି 90 ମାର୍କ। ଓକେ, ତେଣୁ ତା ଆପଣ 90ରୁ 90 କରିବେନି ନା, ବା 100ରୁ 100 କ୍ୱେଶ୍ଚନ୍ କରିବେ ନା, ଆପଣ ଟାର୍ଗେଟ୍ ନେଇକି ଯିବେ 80 ମାର୍କ କି 70 ମାର୍କ କରିବା ପାଇଁ। ତାପରେ ଆପଣଙ୍କର ନିହାତି ଭାବରେ ଯଦି ଆପଣଙ୍କୁ ଠିକ୍ ଆସିବ ସେଇ ଅନୁଯାୟୀ ହିଁ ଆପଣ ସିଲେକ୍ସନ୍ ରହିପାରିବ। ଓକେ, ଏଠି ଆପଣ ଯଦି ମେନ୍ ଏକ୍ଜାମିନେସନ୍ କଥା କହିବା, ମେନ୍ ରିଟିନ୍ ଏକ୍ଜାମିନେସନ୍ କଥା ଏଠି ଦେଖନ୍ତୁ, ଆମ CBZ PCM ସବୁ ଗୁଡ଼ା ଆଲୋଚନା କରିଦେଉଛି। PCM ଆପଣଙ୍କର 150 କ୍ୱେଶ୍ଚନ୍ ରହିବ, 150 ମାର୍କ
ଓକେ, ଏଠି ଟାଇମ୍ କଥା ଦିଆଯାଏନି, ଏଠି ଆପଣଙ୍କୁ ମଧ୍ୟ 2.5 ଘଣ୍ଟା ମିଳିଯିବ, ହେଲା କି? ଏଠି ଆପଣଙ୍କୁ 2.5 ଘଣ୍ଟା ମିଳିଯିବ, ସେଥିପାଇଁ କିଛି ଟେନସନ୍ ନେବାର ନାହିଁ, କାହିଁକିନା ଏଠି ଗୋଟେ ମାର୍କ ଗୋଟେ, କିନ୍ତୁ ପ୍ରିଲିମିନାରିଟା ଆପଣଙ୍କୁ ଗୋଟେ କମ୍ପିଟେଟିଭ୍ କରି ଦିଆଯାଏ, ହେଲା? ପିଲାମାନେ କେଉଁମାନେ କଟିବେ, କେଉଁମାନେ ରହିବେ, ସେଠି ଆପଣଙ୍କୁ, ସେଠି ହିଁ ଆପଣଙ୍କୁ ସିଲେକ୍ସନ୍ କରି ଦିଆଯାଏ, ଓକେ? ଏଠି ଯେଉଁ ଆପଣଙ୍କର PCM ରହିବ 150 2.5 ଘଣ୍ଟା ରହିବ, ସେଠି ଆପଣଙ୍କର ଫିଜିକ୍ସ ରହିବ, କେମିଷ୍ଟ୍ରି ରହିବ, ମ୍ୟାଥମେଟିକ୍ସ ରହିବ, ପେଡାଗୋଜି ରହିବ, ପେଡାଗୋଜି ଆଣ୍ଡ ଏଭାଲୁଏସନ୍ ରହିବ, ଓକେ? ଏଟା ହେଉଛି ଆପଣଙ୍କର PCM ପାଇଁ। ଯଦି ଆମେ CBZ କଥା କହିବା, ସେଠି ଆପଣଙ୍କର CBZ ଯେମିତିକି କେମିଷ୍ଟ୍ରି, ବଟନି, ଜୁଲୋଜି ରହିଲା, ପେଡାଗୋଜି ରହିଲା, ପେଡାଗୋଜିରେ ଆପଣଙ୍କର କମନ୍ ପେପର ରହିବ ସମସ୍ତଙ୍କର। ଏଠି ଦେଖନ୍ତୁ ପେଡାଗୋଜି ଯେମିତି କମନ୍ ପେପର ରହିଲା, ଏଠି ବି ପେଡାଗୋଜି କମନ୍ ପେପର ରହିଲା, ହିନ୍ଦୀ ଟିଚର ଆପଣଙ୍କର ହିନ୍ଦୀ ରହିଲା, ଟିଜିଟି ଆର୍ଟ୍ସ ପାଇଁ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ ରହିଲା ଗୋଟେ ପାର୍ଟ ରହିବ, ଜୋଗ୍ରାଫି ଇକୋନୋମିକ୍ସ ଗୋଟେ ପାର୍ଟ ରହିବ, ଇଂଲିଶ ରହିବ ଏବଂ ଓଡ଼ିଆ ରହିବ, ଓକେ? ଏବଂ ସବୁଗୁଡ଼ିକ ଇଂଲିଶ କୋଶ୍ଚିନ୍ ଆସିବ, କେବଳ ଓଡ଼ିଆଟି ଆପଣଙ୍କର ଓଡ଼ିଆ କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କର ଟିଜିଟି ଆର୍ଟ୍ସ ପିଲା ହିଁ ପାଇପାରିବେ କେବଳ। ଏବଂ ସାଂସ୍କ୍ରିଟ ଟିଚର ପାଇଁ ମଧ୍ୟ ଆପଣଙ୍କର ଦେବନାଗରୀ ସ୍କ୍ରିପ୍ଟ ରହିବ, ଏଠି ସାଂସ୍କ୍ରିଟ ରହିବ ଏବଂ ପେଡାଗୋଜି ରହିବ, ତେଲୁଗୁ ଟିଚର ପାଇଁ ମଧ୍ୟ ପେଡାଗୋଜି ଏବଂ ଏଭାଲୁଏସନ୍ ରହିବ ଆପଣଙ୍କର କେବଳ ୱାନ୍ ପେପର, କମନ୍ ପେପର ହିସାବରେ, ହେଲା କି? ଏହା ହିଁ ରହିଥିଲା ଆପଣଙ୍କର ସିଲାବସ୍ ହିସାବରେ। ଏବଂ PET କଥା ଯଦି ଦେଖିବାକୁ ଯିବା, ସେଇ 150 କୋଶ୍ଚିନ୍ ସେମ୍ ରହିବ, ଇଣ୍ଟରମିଡିଏଟ୍ +2 ଲେବଲ୍ ରହିବ ଆପଣଙ୍କର ଫିଜିକାଲ ଏଜୁକେସନ, ପେଡାଗୋଜି ତାଙ୍କର ବି ମଧ୍ୟ ରହିବ, ଏଠି ବି ପେଡାଗୋଜି ରହିବ, ଉର୍ଦ୍ଦୁ ଟିଚର ମାନଙ୍କ ପାଇଁ ଉର୍ଦ୍ଦୁ ରହିବ ତାଙ୍କର କଣ୍ଟେଣ୍ଟ ସବଜେକ୍ଟ ହିସାବରେ, ଓକେ? ଏହା ହିଁ ରହିଛି। ତାପରେ ଆପଣଙ୍କର ଇଂଲିଶ ଓଡ଼ିଆ PET ଟିଚର ମାନେ ଇଂଲିଶ ଓଡ଼ିଆ ବହୁତ ପାଇପାରିବେ ଆପଣଙ୍କର କୋଉଠୁ ନା ଫିଜିକାଲ ଏଜୁକେସନ ଉପରେ, ଓକେ? ଏହା ହିଁ ରହିଛି ଆପଣଙ୍କର ଯଦି କହିବା 5 ଡେଜ୍ ଅଫ୍ କମ୍ପିଟିସନ, ଏହା ହିଁ ସବୁ ଡିଟେଲ୍ସ ରହିଛି ଆପଣ ସିଲାବସ୍ ଉପରକୁ। CGL ଶୁଦ୍ଧ କହିବାକୁ ଗଲେ କପି ପେଷ୍ଟ ହିଁ ହେଇଛି। ଯଦି ଆମେ ଟୋଟାଲି ଆପଣ ଦେଖିବାକୁ ଯଦି ଯିବେ, ପୁରା ଦେଖିବାକୁ ଯିବେ, ଯଦି ଆପଣଙ୍କର ସିଲାବସ୍ ଟୋଟାଲି ଆପଣଙ୍କର ଏଇଠି ମେନ୍ସନ୍ ହେଇଛି, ଆପଣ ଏତେ ଏଠି ଦେଖିବା ଆବଶ୍ୟକ ନାହିଁ। ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆମର ଟେଲିଗ୍ରାମ ଚ୍ୟାନେଲ ଆପଣଙ୍କର ତଳେ ଡେସ୍କ୍ରିପ୍ସନ୍ ଲିଙ୍କ୍ ରହିଛି, ଲିଙ୍କ୍ରେ ଆପଣ ଜଏନ୍ କରିଯାଆନ୍ତୁ। ନିଶ୍ଚିତ ଭାବରେ ଆପଣ ଲିଙ୍କ୍ରେ ଜଏନ୍ କଲେ ଆପଣ ଯୋଉ ଟେଲିଗ୍ରାମ ଚ୍ୟାନେଲ, ମୁଁ ଏଠି ଆପଣଙ୍କୁ ଏଠିକୁ ପୋଷ୍ଟ କରିଦେବି ଏଇ ଯୋଉ PDF-ଟାକୁ, ଓକେ? ଆଶା କରି ଭିଡ଼ିଓଟି ଆପଣ ନିଶ୍ଚିତ ଭାବରେ ସେୟାର କରିବେ, ଚ୍ୟାନେଲକୁ ଯଦି ଆମର ସବସ୍କ୍ରାଇବ କରିନାହାନ୍ତି, ନିହାତି ସବସ୍କ୍ରାଇବ କରିବେ। ଥ୍ୟାଙ୍କ ୟୁ, ହାଭ୍ ଏ ନାଇସ୍ ଡେ।